ନମସ୍କାର ବ୍ୟୁଟିଫୁଲ୍ ଲେଡ଼ିଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ମୁଁ ଆଜି ଗୋଟେ ଚାରିକଣିଆ ଡୋର୍ମ୍ୟାଟ୍ ଦେଖାଉଛି, ଗୋଡ଼ ପୋଛା, ମଝିରେ ୱେଲକମ୍। ଗୋଡ଼ ପୋଛାରେ ୱେଲକମ୍ ଲେଖିବା କଥା ନୁହଁ ଅକ୍ଷର। ହଉ ଦେଖନ୍ତୁ, ଚାଲନ୍ତୁ ଶିଖିବା ଏଇଟା ଆଜି। ଚାଲନ୍ତୁ ୱେଲକମ୍ 20 ଘର ନେଇକି ରଙ୍ଗ ଏପଟ ସେପଟ କରି ଗୋଟେ କଣ୍ଟ୍ରାଷ୍ଟ କଲର୍ରେ ଲେଖାଟା କରିଛି। ଲେଖାଟା ଯଦି ଶିଖିବାକୁ ଚାହୁଁଥିବେ ମୁଁ ଜଷ୍ଟ ଟିକେ କହିଦେଉଛି, କିନ୍ତୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ଶିଖାଇବି। ବହୁତ ଭିଡ଼ିଓ ଲମ୍ବା ହେଇଯାଉଛି ତ ଶିଖାଇବାକୁ ମୋତେ ଟିକେ ଅକଳିଆ ହେଉଛି। ଏମିତି ଗୋଟେ କାଗଜରେ ୱେଲକମ୍ ଲେଖିଦେବେ, ଚଉଡ଼ାକି ଟିକେ ଲେଖିଦେବେ, କଲର୍ ସୂତାକୁ ଏପଟ ସେପଟ କରି ଡୋରିକୁ, ମୁଁ ଡୋରି ଚିରିବା କି କିଛି ଦେଖେଇନି ଆପଣଙ୍କୁ, ଲମ୍ବା ହେଇଯିବ ଅସୁବିଧା ହେବ, ଆପଣଙ୍କୁ ବୋର୍ ଲାଗିବ, ସେଥିପାଇଁ ଆପଣ ଏମିତି ଲେଖିଦେବେ। ଅକ୍ଷର ମାପ ନେଇଯିବେ, ଏପଟେ 5 ସେପଟେ 5, ଏଠି ବି ଉପରେ 5, ମାନେ ଫାଷ୍ଟରୁ 5, ଲାଷ୍ଟରେ 5, ଏମିତି ମଝିରେ ଯେଉଁ ରହିଲା ଅକ୍ଷର ସେଇଟା 10 ଲାଇନ୍ରେ ମୁଁ ଶିଖୁଛି ଲେଖିଛି। ସେଠି କେବଳ ସୂତା ଲକ୍ଷ୍ୟ କରିବେ, ସେଇଟା ବୁଦ୍ଧି ଟିକେ ଖଟେଇଲେ ଆପଣ ଏଇଟା ଜାଣିପାରିବେ। ଦେଖନ୍ତୁ ଆମେ ଟିକେ ଆଇଡ଼ିଆ କରିବା, ପଛରେ ଏମିତି ସୂତା ଏପଟ ସେପଟ ଯାଇଛି, ତାକୁ ମୁଁ ଗୋଟେ କେମିତି କପଡ଼ାରେ ହଉ ନହେଲେ ସେଇ ଡୋରିରେ ହଉ କଭର୍ କରିବି। ତା କଡ଼ଯାକ କଫି କଲର୍ର ବର୍ଡ଼ର ଦେବି, ସୂତା ଡୋରିକୁ ଗଣି ଗଣିକା ନେବେ ସୂତାକୁ, ନହେଲେ ଅକ୍ଷର ସୁନ୍ଦର ହେବନି। ତେଣୁ ଚାଲନ୍ତୁ ଦେଖିବା ତା ବର୍ଡ଼ର ଗୁଣିକ ବୁଣିବା। ବର୍ଡ଼ର ଗୁଣିକ ଏକାଠି ବୁଣି ହେଇଥାନ୍ତା, କିନ୍ତୁ ମୁଁ ୱେଟ୍ ଅଧିକା ହେଇଯିବ, ବୁଣି ହେବନି, ବଙ୍କା ହେଇଯିବ କଣ୍ଟା, ସେଥିପାଇଁ ନେଇଛି। 8 ଘର ନେଲା ପରେ ତାକୁ ମୁଁ ଲମ୍ବାରେ ବୁଣିଛି, କୌଣସି କିଛି ତା ଦେହରେ କାର୍ସାଦି ନାହିଁ, ଲମ୍ବାରେ ବୁଣିଛି। ଏଇ ସାଧା ବୁଣିକି ଖାଲି ଜଏଣ୍ଟ କରିଛି, ଆପଣ ଦେଖନ୍ତୁ ପୁଣି ଲମ୍ବା ଲମ୍ବା ଚାରିପଟ ବୁଣିଛି, ବୁଣା ଚାଲିଛି। ମାପ ଠିକ୍ ମାପ ମାପ କରିକି ଆରମ୍ଭରୁ ମାପ ନେବେ, ଶେଷ ଯାଇକି ସେଇଟା କେମିତି ମାପ ହେଉଛି ମଝିରେ ମଝିରେ ତାକୁ ମାପିକି ଦେଖିବେ। କେବଳ ଘର ଯେତେବେଳେ ମୋଡ଼ ଦେବ, ଲାଇନ୍ର ମୋଡ଼ ଦେବ, ସେତିକି ବେଳେ ଆପଣଙ୍କୁ ଆଗକୁ ମୁଁ ଶିଖାଇବି କେମିତି ଲାଇନ୍ର ମୋଡ଼ଟା ଆପଣ ସେଇଟା ଦେଇପାରିବେ, ବୁଝିଲେ। ଖୁବ ସୁନ୍ଦର ଲାଗିବ, ଲାଷ୍ଟିଂ ପାରିବ, ଏଇ ଡୋରିରେ ବି ସେଇଟା ଜଏଣ୍ଟ କରାଯିବ, କିଛି ନାହିଁ। ଏଇଟା ଏମିତି ସିଧା ବୁଣା ହେଇଗଲା, ସିଧା ବୁଣା ହେଇଗଲା ପରେ ଆମେ ସାଙ୍ଗେ ସାଙ୍ଗେ ସିଲେଇ କରିବାନି, ମାପ ନେଇକି ସେଇଭଳି ଆମେ ଆଉ ଗୋଟେ ସିଲେଇ କରିବା, ବୁଝିଲେ। ଏଇଟା ଆଉ ଗୋଟେ ସେପଟ ଲାଇନ୍ କଲା ପରେ ଦୁଇପଟ ଲାଇନ୍ ସେଇଟା ଆମେ ବଢ଼େଇବାକୁ ପଡ଼ିବ। ଦେଖନ୍ତୁ ଏଇଟାକୁ ଏପଟ ଘରର ମୋଡ଼ଟା ମୁଁ ଅଧିକା ବୁଣିକି ସେଇଟାକୁ ଘରର ମୋଡ଼ଟା ନେଇଛି, ସେଉଠୁ ଘର ଗୁଡ଼ିକ ନେଇଛି ବଢ଼େଇଛି, ଯେଉଁଠି ଏଇ ଯେଉଁ ଗଣ୍ଠି ସେ ଗଣ୍ଠି ଗୁଡ଼ିକ ମୁଁ ଘର ନେଇ କଣ୍ଟା ନେଇକି ସେ ଘର ଗୁଡ଼ିକ ସେଇଠୁ ବାହାର କରିଛି 8, ବୁଝିଲେ। ଏ ଯେଉଁ ସୂତାଟି ଲାଷ୍ଟ ହେଲା ଘର ମାରିଲା ପରେ ସେଇଠୁ ସେଇଟା ଗୋଟେ, ସେକେଣ୍ଡ ଟାଇମ୍ ଯେଉଁ ଗଣ୍ଠି ଭଳିଆ ଦିଶୁଛି ସାଇଡ଼୍ଟା ସେଇଟା 2, ଏମିତି 8 ବାହାର କଲା ପରେ ସେଇଠୁ ମୁଁ ଘରର ମୋଡ଼ ନେଇଛି। ମୋଡ଼ ନେଲା ପରେ ସେଇଟା ଆଉ ବେଶୀ ଜଏଣ୍ଟ ରହିବନି, ଏମିତି ମୋଡ଼ ନେଇନେବି, ଗୋଟେକୁ ଚାରିପଟ ଲାଇନ୍ରେ ବୁଣି ହେବ, ଖୁବ୍ ସୁନ୍ଦର ଲାଗିବ, ସହଜ ହେବ ସଫା କରିବାକୁ ପକାଇବାକୁ, ଧୂଳି ବି ଝଡ଼ିବ କିଛି ଅସୁବିଧା ନାହିଁ। ଆଉ ସିଫନ୍ କପଡ଼ା ହେଇଛି, କଟନ୍ରେ ବି କରିପାରିବେ, କିନ୍ତୁ କଣ୍ଟ୍ରାଷ୍ଟ କଲର୍ ମୋର ଟୋଟାଲ୍ ଗୋଟେ ଜାଗାରେ ଅଣ୍ଟିନି କଲର୍ ଟିକେ, ମୁଁ ଆଉ ଗୋଟେ ପ୍ରକାରର କପଡ଼ା ଜଏଣ୍ଟ କରିବା ବାଧ୍ୟ ହେଲି। ଆପଣ ସେଇଟା ଦେଖିକି ନେବେ, ଗୋଟେ ଲୁଗା ଫୁଲ୍ ଲୁଗା, ଗୋଟେ ଚାରିପଟ ଗୋଟେ ମଝି ଲାଗିବ। ୱେଲକମ୍ଟା ବି ଏଇ କଫି କଲର୍ ହେଇଥିଲେ ବେଶୀ ସୁନ୍ଦର ଲାଗିଥାନ୍ତା, ମୁଁ ଲୁଗାର ଏତେଟା ପାଇଲିନି, ଆପଣ ସେଇଟା ଦେଖିକି ଲଗେଇବେ, ନିଜର ପସନ୍ଦ ଅନୁସାରେ କଲର୍ଟା ଦେବେ। ଏଇ ସୂତା କେମିତି ବାହାରୁଛି ମୋଡ଼, ଘର ମୋଡ଼ ଦେଖାଉଛି ଆପଣଙ୍କୁ, ଏଇଟା ଦେଖନ୍ତୁ ଏଇଠି ଗୋଟେ ଗୋଟେ ଟିକେ ଆପଣଙ୍କୁ ଅସୁବିଧା ଲାଗୁଥିବ, କେମିତି ଦେଖିବେ ସେ କଣ୍ଟାର ମୁନ ଟିକେ ଦେଇକିରି ଏଇଟା ବାହାର କରିବେ, କିଛି ଅସୁବିଧା ହେବନି, ଦେଇକି ତ ମାନେ ଏମିତି ମୋଡ଼ ଦେବ, ଚାରିକଣର ମୋଡ଼ଟା ଯିବ ସେପଟକୁ। ଆଉ ମୁଁ ଟିକେ ଆପଣଙ୍କୁ ଡିଟେଲ୍ ଦେଖାଇ ପାରୁନି ଠିକ୍ସେ, କାମ ମୋତେ ରହିଯାଉଛି। ଏମିତି ଗଣି ଗଣିକା ଆପଣଙ୍କୁ 8 ଘର ବାହାର କରିବାକୁ ପଡ଼ିବ, ଏମିତି 5 କରିଛି, ଆଉ 3 ଫାଷ୍ଟ ଲାଇନ୍ଟା ଟିକେ ଟାଣ ହେବ ବୁଣିବାକୁ, କାରଣ ସେଇଟା ସିଏ ରିପିଟ୍ ହେଇଥାଏ ନା, ତା ସାଙ୍ଗରେ ଢିଲା ନଥାଏ,
ଘରେ ଓଡ଼ିକା ନେବାକୁ ଅସୁବିଧା ହୁଏ, ତେଣୁ ତା'ପର ଲାଇନ୍ର ଇଜି ଲାଗିବ। ଆଉ ଏକାଠି ବୁଣି ହେଇଥାନ୍ତା, କିଛି ଅସୁବିଧା ନାହିଁ, କିନ୍ତୁ କଣ୍ଟା ଉପରେ ପ୍ରେସର ପଡ଼ିବ, ଓଜନ ଜିନିଷଟା ହେଇଯିବ, ବହୁତ ଓଜନ ହେଇଯିବ, ସୂତାଗୁଡ଼ା ବି ଗୁଡ଼ା ଗୁଡ଼େଇ ହେଇଯିବ ଡୋରି ଗୁଡ଼ାକ। ତେଣୁ ମୁଁ ଭାବିଲି ଜଏଣ୍ଟ କରିବାକୁ ଟିକେ ସୁବିଧା ହେବ ବୋଧେ। ଆଉ ଆପଣ ଚାହିଁଲେ ବି କରିପାରିବେ, କିଛି ଅସୁବିଧା ନାହିଁ ହେଲା। ଏଇଟାକୁ ଏପଟରୁ ବୁଣାଟା ଆରମ୍ଭ କରିବେ, ଆରମ୍ଭ କଲେ ଆମ ସେଇଟା ଉପର ପଟକୁ ଚାଲିବ। ଆଉ ତାପରେ ଚାରିପଟେ ଏମିତି ଥୋଇକିରି ମାପଟା ଠିକ୍ ରଖୁଥିବେ, ମଝିରେ ମଝିରେ ମାପଟାକୁ ଠିକ୍ ରଖିବେ, ତାପରେ ଆମେ ସିଲେଇ କରିଦେବା। ବେଶୀ କଷ୍ଟ ନାହିଁ, ଦେଖାଯିବ ବହୁତ ସୁନ୍ଦର, ବହୁତ ଦିନ ଲାଷ୍ଟିଂ ବି କରିବ। କଣ୍ଟ୍ରାଷ୍ଟ କଲର୍ ଟିକେ କଲେ ସୁନ୍ଦର ଦିଶେ। ମୋର ଘରେ ବି ମୁଁ ରଖିଛି, ଘରେ ବି ମୁଁ ୟୁଜ୍ କରୁଛି, ଏ ଜିନିଷ ସୁବିଧା ହେଉଛି, ଠିକ୍ ଠାକ୍ ଚାଲିଛି। ଆଉ ଗୋଟେ ଏମିତି ଜଏଣ୍ଟ ଏମିତି ଯେ ସବୁ ଡୋର୍ମ୍ୟାଟ୍ ମୋର ପ୍ରିଭିୟସ୍ର ଭିଡ଼ିଓ ଗୁଡ଼ାକ ଦେଖିବେ, କେମିତି ଡୋରି ବାହାରୁଛି, କେମିତି ସିଲେଇ ହେଉଛି, ଆପଣ ଟିକେ କହିବେ। ଜଏଣ୍ଟ ବି ସେମିତି ଇଜି, କିଛି ଗଣ୍ଠି ଫଣ୍ଠି ପକେଇବେନି, ଏଥିରୁ ଟିକେ ସେଥିରୁ ଟିକେ, ଆ ମୁଣ୍ଡରୁ ଟିକେ ତା ମୁଣ୍ଡରୁ ଟିକେ, ତା ତ ସବୁ ହୋଲ୍ ଭଳିଆ ଥିବ, ଖାଲି ପୁରେଇ ଦେଇ ଚାଲିବେ ଆଉ କ'ଣ, ହେଲେ ଟିକେ ସୁବିଧା ହେବ, ଗଣ୍ଠି ରହିବନି। ଆଉ ଏଗୁଡ଼ାକ ଭଲ ରହେ, କିଛି ଅସୁବିଧା ନାହିଁ, ସଫା କରିବାକୁ ସୁବିଧା, ଶୁଖେଇବାକୁ ସୁବିଧା, ପାଣି ଝଡ଼ିଯିବ, ଧୂଳି ଝଡ଼ିବ, କିଛି ଅସୁବିଧା ହେବନି, ବହୁତ ସୁନ୍ଦର ଦିଶିବ ବି। ଆମେ ପୁରୁଣା ଲୁଗା ଆମେ ଫୋପାଡ଼ିଆ ଜିନିଷକୁ ତାକୁ ଜଏଣ୍ଟ କରିପାରିବା, ଆମ ପୁରା ନାରୀ ଗଢ଼ିବା ଶକ୍ତି ଆମ ଠି ଅଛି, ବୁଝିଲେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଥ୍ୟାଙ୍କ୍ସ ଫର୍ ୱାଚିଂ।